ତମେ ଏତେ ଆଖି ସବୁ ମାଡିକି କଣ ଦେଖୁଛ? ଏଟା ତମେ କଣ ଦେଖୁଛ ମୁଁ କିଛି ବୁଝିପାରୁନି। No, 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 no. ଏ ଲୋକମାନେ ସବୁ ଏ ସାଇକେଲ କଣ ଭାଙ୍ଗି ଦବ ନା କିଛି ଏତେ ଛୁଆ ମାନଙ୍କୁ କେମିତି ସବୁ ଲୋଡ କରିକି ଯାଉଛି? ଏ ଭାଇ କୁଆଡେ ଭାଇ ଯାଉଛ? କୁଆଡେ ଭାଇ ଯାଉଛ? ଏ ମା ତମେ କୁଆଡେ ଯାଉଛ? ବାହାର ଦେଶକୁ କଣ କରିବ ସେଠି? ବାତ୍ୟା ଆସୁଛି। ଏ ଭଉଣୀ ସବୁ ଟର୍ଚ୍ଚ ମୋବାଇଲ ସବୁ ଧରି କୁଆଡେ ଯାଉଛ? ଏ ବାପ ଏଟା ସବୁ ଘର ଦ୍ୱାର ସବୁ ଛାଡିଦେନା ଆଉ ଏ ଘରେ ସବୁ ଆଉ ଇଏ ବାପ ଏଟା ସବୁ କଣ ହବ ଆଜି ମୁଁ କିଛି ଜାଣିପାରୁନି। ଏଟା ଘର ଦ୍ୱାର ସବୁ ଛାଡି ପଳେଇଲେ ଏପଟେ ତାଙ୍କର ଧାନ ବୁସା ଇଏ ସବୁ କଣ ଲୋକମାନେ ସବୁ ଆଜି ଘର ଦ୍ୱାର ସବୁ ଛାଡି ପଳଉଛନ୍ତି। ଇଏ ଛୁଆଟା ଗୋଟେ କଣ ଏଠି ଅଛି ସେ କଣ ଖାଇବ ନା କିଛି? ये सब लोक माने ये सब ए बापो एटा सब कोन हबो କିଛି ବୁଝିପାରୁନି। ଲୋକମାନେ କଣ ଆଜି ଗାଡି ଅଟୋ ଫଟୋ ସବୁ ଧରିକି କୁଆଡେ ଯାଉଛ? ଏ ବାପो ଏତେ ଗୁଡା ଛୁଆ ସବୁ ଏଇ ଅଟୋରେ ସବୁ କେମିତି ନେଇକି ଯାଉଛନ୍ତି? ଇଏ ବାପା କଣ କରାହବ ମୁଁ କିଛି ବୁଝିପାରୁନି। ଏ ବାତ୍ୟା ଯୋଉ ହଇରାଣ କରିଦେଇଛି ନା ତ ଲୋକମାନେ ଭଲ ଶାନ୍ତିରେ ଖାଇ ପାରୁଛନ୍ତି ନା ରହି ପାରୁଛନ୍ତି। ଛୁଆମାନଙ୍କୁ ଛୁଆ ତାର ସମସ୍ତଙ୍କୁ ଧରି ପଳଉଛନ୍ତି। ଏ ବାପ ବେଗ କଖାରୁ ବୋଇତାଳୁ ଇଏ ଡେକ୍ଚି ଫେକ୍ଚି ସବୁ ଧରିଛନ୍ତି ଅଟୋ ଲୋଡ୍ କରିଛନ୍ତି ଏବେ ଯାଉଛନ୍ତି ଆଶ୍ରୟସ୍ଥଳକୁ। କଣ କରିବା ମୁଁ କିଛି ଜାଣିପାରୁନି। ମୁଁ କିଛି ବୁଝିପାରୁନି। ଲୋକମାନେ ବହୁତ ହଇରାଣ ହଉଛନ୍ତି। ତେଣୁକରି ଆମର ମୁଖ୍ୟମନ୍ତ୍ରୀ କିଛି ସୁଯୋଗ ସୁବିଧା କିଛି କରୁନାହାନ୍ତି। ଲୋକମାନେ ଖାଲି ଅଟୋରେ ଯୋଉ ହଇରାଣ ହଉଛନ୍ତି ବାପ କିଛି ଜାଣିପାରୁନି। ଏତେ ସବୁ ଛୁଆ କଣ କରିବେ କୋଉଠି ରହିବେ No, ମୁଁ no, ଜାଣିପାରୁନି। no, no. ଇଏ ଅଟୋରେ ତମେ ଏତେ ଲୋକ ପୁଣି ଅଟୋରେ ପୁଣି ଯିବ ଇଏ ମୁଁ କିଛି ବୁଝିପାରୁନି। ଏଟା ଏତେ ଦୂର ପବନ ବହୁଛି। No, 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 no. ଏ ଭାଇ ତୋର କଣ ହେଲା? ଏଠି ତୁ ବସିଲୁ କଣ ପାଇଁ? ମତେ ଛାଡିକି ପଳେଇଲେ ଗାଡି ଆଜି ମରି ପଇଲେ। ଏତେ କାଇଁ ଦୁଃଖ କରୁଛୁ? ଗାଡି ଆସିବ ତତେ ନବା ପାଇଁ। ମତେ ଏକା କେମିତି ନବ ସେମାନେ ପଳେଇଗଲେ ତ ସେଇ ଆମ ଗୋଟେ ଗାଡି ଥିଲା। ଏ ଗଲା ତାହେଲେ ଆଜି ତୁ ନ ହେଇଗଲେ ତୁ ତ ବାତ୍ୟା ନେଇଯିବ ରେ ପୁଅ। ତୁ ଧରି ପାଇଲୁନି ଆଉ ତୁ ଯିବୁ ଆଉ। ତୁ କାନ୍ଦୁଛୁ କଣ? ତୁ କାନ୍ଦୁଛୁ କଣ? ଏଟା କଣ? ବାବୁ ତୁ ଜମା କାନ୍ଦନି ମୁଁ ଗାଡିର ବ୍ୟବସ୍ଥା କରିଦେବି। ଜମା କାନ୍ଦନି ହେଲା। ଜମା କାନ୍ଦନି ମୁଁ ତୋ ପାଇଁ ଗୋଟେ ଗାଡି ଠିକ କରିଦେବି ହେଲା। ତ ମୁଁ ନେଇଯିବି। ହଉ ଠିକ ଅଛି।